ମ୍ୟାଡ଼ାମ୍ ଦୁଇଶହ ଟଙ୍କା ବେପାର ଲୋକ ବେପାର କରୁଛ ପଇସା ଦେବ କ'ଣ ନହେଲେ ମାସ୍କ ପିନ୍ଧିକି ଆସିବନି ହଁ ଭୁଲ ହେଇଯାଇଛି ତ ଫାଇନ୍ ତ ସେଇଥିପାଇଁ ଫାଇନ୍ ଦେଖିବ ହଁ କାଇଁ ମାସ୍କ ପିନ୍ଧିନାହାନ୍ତି ମାସ୍କଟା ଆଣିବ ମନେ ହଁ ଫାଇନ୍ ଦେଲା ପରେ ମାସ୍କ ପିନ୍ଧୁ ନାହାନ୍ତି ପିନ୍ଧିନାହାନ୍ତି ଫାଇନ୍ ଦେଲା ପରେ ମାସ୍କ ପିନ୍ଧୁ ନାହାନ୍ତି କେତେ ଟଙ୍କା ଫାଇନ୍ ଦେଇଛି ମ୍ୟାଡ଼ାମ୍ ଦୁଇଶହ ଟଙ୍କା ବେପାର ଲୋକ ବେପାର କରୁଛ ପଇସା ଦେବ କ'ଣ ନହେଲେ ମାସ୍କ ପିନ୍ଧିକି ଆସିବନି ହଁ ଭୁଲ ହେଇଯାଇଛି ତ ଫାଇନ୍ ତ ସେଇଥିପାଇଁ ଫାଇନ୍ ଦେଖିବ କିଏ ଦୁଇ ଦୁଇଶହ ଟଙ୍କା ନେଇଛି ନା କୁହନ୍ତୁ ଶହେ ଟଙ୍କା ଫାଇନ୍ ନାହିଁ ରଖିବି କ'ଣ ଦୁଇଶହ ଟଙ୍କା ଲେଖି ଶହେ ଟଙ୍କା ଲେଖିବି ଶହେ ଟଙ୍କା